ଓଡ଼ିଶା ସରକାରର ଇଏ ଯେ କଳା ପାହାଡ଼ିଆ ମେଣ୍ଟାଲିଟି, କଳା ପାହାଡ଼ିଆ ମାନସିକତା, କଳା ପାହାଡ଼ କ'ଣ କରିଥିଲା? କଳା ପାହାଡ଼ ବି ଆମର ଆର୍କିଓଲୋଜିକାଲ ରିମେନ୍ସକୁ, ଆମର ପୁରାତତ୍ତ୍ୱ ଅବଶେଷକୁ ଧ୍ୱଂସ କରିଥିଲା। ଆଜି ପୁନଃ ଓଡ଼ିଶା ସରକାର ଆମର ଆର୍କିଓଲୋଜିକାଲ ରିମେନ୍ସ, ଆମର ସ୍ୱାଭିମାନ, ଆମର ଆମର ଇତିହାସ ଉପରେ କୁଠାରାଘାତ କରିଛି। ଏ ଯେଉଁ କଳା ପାହାଡ଼ିଆ ମାନସିକତା ଓଡ଼ିଶା ସରକାର, ଐତିହ୍ୟ କରିଡର ପ୍ରକଳ୍ପ କାମରେ ଓଡ଼ିଶା ସରକାର ଅହଙ୍କାର ଓ କଳା ପାହାଡ଼ିଆ ମାନସିକତା ଛାଡ଼ନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସମ୍ବିତ ପାତ୍ର। ଓଡ଼ିଶାର ଐତିହ୍ୟକୁ ଧ୍ୱଂସ କରିବାକୁ ଲାଗିଛନ୍ତି ସରକାର। ଭବିଷ୍ୟତ ପିଢ଼ି ବର୍ତ୍ତମାନର ସରକାରକୁ କ୍ଷମା ଦେବେନି ବୋଲି କହିଛନ୍ତି ସମୀର। ସରକାର ପୂର୍ବରୁ ଦେଇଥିବା ଡିଜାଇନ୍ କାହିଁକି ପରିବର୍ତ୍ତନ କଲେ ବୋଲି ସେ ପ୍ରଶ୍ନ କରିବା ସହ ବର୍ଷା ହେଲେ ଖନନ ସ୍ଥାନରେ ପାଣି ଜମିବ ଓ ଏହା ମନ୍ଦିର ପାଇଁ ବିପଦ ସୃଷ୍ଟି କରିବ ବୋଲି କହିଛନ୍ତି ସମୀର। ତେବେ ସମ୍ବିତଙ୍କୁ ଜବାବ ଦେଇଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ସମ୍ବିତ ବାବୁ କୋର୍ଟ ଅର୍ଡର ପଢ଼ିନାହାନ୍ତି ବୋଲି କହିଛନ୍ତି ପିନାକୀ। ଯଦି କୋର୍ଟ କାମ ବନ୍ଦ କରିନାହାନ୍ତି ତେବେ କାହା କଥାରେ ଏମାନେ କାମ ବନ୍ଦ କରିବାକୁ କହୁଛନ୍ତି ବୋଲି ଓଲଟା ପ୍ରଶ୍ନ କରିଛନ୍ତି ପିନାକୀ। କେମିତି ସଂରକ୍ଷିତ କରିବା ତା ଚିନ୍ତା କରିବା କଥା ସରକାରକୁ, କେମିତି ଆମେ ବଞ୍ଚେଇକି ରଖିବା ଆମ ଇତିହାସକୁ, ଆମ ସ୍ୱାଭିମାନକୁ, ଆମ ଗୌରବକୁ, ତା ବିଷୟରେ ଚିନ୍ତା କରିବା କଥା। କିନ୍ତୁ ଆମେ ଡିଷ୍ଟ୍ରୟ କରିସାରିଲୁଣି, ଆମେ ତାକୁ ତହସ ନହସ କରିସାରିଲୁଣି। ଆହା ଆଜି ତଥ୍ୟ ଆମ ଆମ ଆଗରେ ଆସୁଛି। ଓଡ଼ିଶା ସରକାରର ଇଏ ଯେ କଳା ପାହାଡ଼ିଆ ମେଣ୍ଟାଲିଟି, କଳା ପାହାଡ଼ିଆ ମାନସିକତା, କେଉଁଠି ଲେଖା ହେଇଛି ଡିପିଆର ଚେଞ୍ଜ କରିହେବନି? କେଉଁ ଆଇନରେ ଲେଖା ହେଇଛି କଥା? ଫାଉଣ୍ଡେସନ କେଉଁ ଷ୍ଟ୍ରକ୍ଚର ପାଇଁ କେତେ କରାହେବ, ସେ ନା ସମ୍ବିତ ପାତ୍ର ତା ପାଇଁ ଯୋଗ୍ୟ କହିବା ପାଇଁ, ନା ମୁଁ ଯୋଗ୍ୟ ସେଥିପାଇଁ? ସିଭିଲ ଇଞ୍ଜିନିୟର କାମ କରୁଛନ୍ତି। ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ ନିର୍ମାଣକୁ ନେଇ ଗତକାଲି ଏଏସ୍ଆଇର ସତ୍ୟପାଠରେ ଆସିଥିଲା ସାଂଘାତିକ ସତ। ନିର୍ମାଣ ପାଇଁ ଏଏସ୍ଆଇର ଅନୁମତି ଦେଇନି। ଖନନ ଦ୍ୱାରା ଶ୍ରୀମନ୍ଦିରର ହୋଇଥାଇପାରେ କ୍ଷତି। 15-20 ଫୁଟ ଅଞ୍ଚଳରେ ଜମା ହୋଇ ରହିଥିବା ମାଟି ଓ ବାଲି କଢ଼ା ଯାଇଥିବାରୁ ଐତିହ୍ୟକୁ ଅର୍ଥାତ୍ ଶ୍ରୀମନ୍ଦିରକୁ କ୍ଷତି ପହଞ୍ଚିଛି ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ଏହି ରିପୋର୍ଟରେ ଆହୁରି କୁହାଯାଇଛି, ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟିକୁ ସରକାର ପୂର୍ବରୁ ଯେଉଁ ଡିଜାଇନ୍ ଦେଇଥିଲେ ପରବର୍ତ୍ତୀ ସମୟରେ ସେଥିରେ ପରିବର୍ତ୍ତନ କରିଦେଇଛନ୍ତି। 6 ଏପ୍ରିଲରେ ସଂଶୋଧିତ ଡିପିଆର୍ ଦାଖଲ କରାଯାଇଛି। ପରିକ୍ରମା ପ୍ରକଳ୍ପ ଆରମ୍ଭ ପୂର୍ବରୁ ହେରିଟେଜ୍ ଇମ୍ପାକ୍ଟ ଆସେସ୍ମେଣ୍ଟ ଷ୍ଟଡି କରାଯାଇନଥିବା ସତ୍ୟପାଠରେ ଉଲ୍ଲେଖ କରିଛି ଏଏସ୍ଆଇ। ସେହିଭଳି ଖନନ ପୂର୍ବରୁ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର ସର୍ଭେ ବି ହୋଇନଥିବା ଅନୁଧ୍ୟାନ ବେଳେ ଜଣାପଡ଼ିଛି। ତେବେ ଏଏସ୍ଆଇର ଏ ସତ୍ୟପାଠ ସାମ୍ନାକୁ ଆସିବା ପରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ସରକାରଙ୍କୁ ନିଶାନା କରିଥିବା ବେଳେ ଉଭୟ ସରକାର ଏବଂ ଏଏସ୍ଆଇକୁ ଦୋଷ ଦେଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ପୁରୀ ବିଧାୟକ ଏନେଇ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ରାଜ୍ୟ ସରକାର ଯେ ସମସ୍ତ ବେଆଇନ କାମକୁ କରିକିରି ଖସିଯିବା ପାଇଁ ଉଦ୍ୟମ କରିବା ଉଚିତ ନୁହେଁ, ନିଜ ଅହଙ୍କାରକୁ ଖସେଇବା ଦରକାର ଏବଂ ଏଏସ୍ଆଇ ମଧ୍ୟ ନିଜର ଅବହେଳାକୁ ସ୍ୱୀକାର କରିବା ଦରକାର। ମାନେ ପ୍ରଶ୍ନଟି ଏମିତି ହେଇଗଲାଣି ବର୍ତ୍ତମାନ, ଗୋଟାଏ ପଟରେ ଅହଙ୍କାର ଆଉ ଗୋଟାଏ ପଟରେ ବର୍ସେସ୍ ଅବହେଳା। କ୍ଷତିଗ୍ରସ୍ତ ହେଉଛି ସାରା ବିଶ୍ୱର ସବୁଠୁ ପ୍ରାଚୀନତମ ମନ୍ଦିର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଭାରତବର୍ଷର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହାଶୟ ଏଇ କ୍ଷେତ୍ରରେ ଆସିକରି ଫ୍ରଣ୍ଟକୁ ଆସିକରି ହସ୍ତକ୍ଷେପ କରନ୍ତୁ, ଜଗନ୍ନାଥ ମନ୍ଦିରକୁ ବଞ୍ଚାନ୍ତୁ। ଏଏସ୍ଆଇ ଏନ୍ଏମ୍ଆଇ ସବୁ ହେଉଛି ଭାରତ ସରକାରଙ୍କ ଅଧୀନରେ ସଂସ୍ଥା ସବୁ। ଏଠି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ନିୟମକୁ ମାନୁନାହାନ୍ତି, ତାଙ୍କର ସେ ମନ ଇଚ୍ଛା କରୁଛନ୍ତି, ଯାହା କାଲି ହାଇକୋର୍ଟରୁ ସ୍ପଷ୍ଟ ହେଲା। ମୋର ଅନୁରୋଧ ରହିବ, ପ୍ରଧାନମନ୍ତ୍ରୀ ଆଦେହରେ ହସ୍ତକ୍ଷେପ କରନ୍ତୁ, ତେଣୁ ତାର ପାରିପାର୍ଶ୍ୱିକ ଉନ୍ନୟନ କିପରି ହୋଇପାରିବ ସେଥିପାଇଁ ସରକାର ଆଉ ଅଧିକା ଆମ ଭାବାବେଗ ସହିତ, ଆମର ଶ୍ରଦ୍ଧାଳୁମାନଙ୍କ ସହିତ ଅଧିକ ଫୁଟଫଲ କିଭଳି ହୋଇପାରିବ ଏବଂ ଆମ ଜୀବନ ଜୀବିକାର ସମୃଦ୍ଧି କିଭଳି ହୋଇପାରିବ ଏବଂ ଆମର ଯେଉଁଠି ସେ ସ୍ଥାନଗୁଡ଼ିକର ମହତ୍ତ୍ୱ ପ୍ରତିପାଦିତ ହୋଇପାରିବ ସେଥିପାଇଁ କେବଳ ଉଦ୍ୟମ କରୁଛନ୍ତି। ସରକାର ଏଏସ୍ଆଇର ସମସ୍ତ ନିୟମକୁ ଉଲ୍ଲଂଘନ କରି ପ୍ରକଳ୍ପ କାର୍ଯ୍ୟ ଜାରି ରଖିଥିବାରୁ ତୁରନ୍ତ ଏହାକୁ ବନ୍ଦ ରଖିବାକୁ ଜଗନ୍ନାଥ ସେନା ଓ ଓକିଲ ସଂଘ ପକ୍ଷରୁ ଦାବି କରାଯାଇଛି। ଏଏସ୍ଆଇ ସତ୍ୟପାଠ ଦେଲା ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେ କୌଣସି ଅନୁମତି ଦିଆଯାଇ ନାହିଁ, ନା ଏଏସ୍ଆଇ ନା ଏନ୍ଏମ୍ଏ କିଛି ଅନୁମତି ଦେଇନାହାନ୍ତି ଏବଂ ଏହି କାର୍ଯ୍ୟ ଯୋଗୁଁ ଅନେକ କ୍ଷତି ମଧ୍ୟ ଶ୍ରୀମନ୍ଦିରରେ ହୋଇଥାଇପାରେ, ଯେଉଁଟା ଆମେ ଦେଖିଛୁ ହୋଇଯାଇଛି, ଯେ ନାଟ ମନ୍ଦିରରେ ଫାଟ ଏବଂ ଅନ୍ୟାନ୍ୟ ଜାଗାରେ ବେହରଣ ଦ୍ୱାରା ଘଣ୍ଟି ଦ୍ୱାରା ସବୁଠି ଫାଟ ହୋଇଛି। ଆମେ ଯାହା ମୂର୍ଖ ହିସାବରେ କହିଥିଲୁ ଆଜି ପଣ୍ଡିତମାନେ ସେଟାକୁ ଦେଖେଇଲେ, ହାଇକୋର୍ଟରେ କହିଲେ, ଧନ୍ୟବାଦ ଏଏସ୍ଆଇ। ରାଜ୍ୟ ସରକାର ଲୋକମତକୁ, ନ୍ୟାୟକୁ, ବିଚାରକୁ ନେଇକିରି, ନ୍ୟାୟକୁ ସମ୍ମାନ ଦେଇକିରି କାମ ବନ୍ଦ ହେଉ ଯେଉଁ ପର୍ଯ୍ୟନ୍ତ ହାଇକୋର୍ଟରେ ରାୟ ଶେଷ ନ ହୋଇଛି। ଏଏସ୍ଆଇର ବିନା ଅନୁମତିରେ ଶ୍ରୀମନ୍ଦିର 100 ମିଟର ନିଷେଧାଞ୍ଚଳରେ ଯେଉଁଭଳି ଭାବରେ ବେଆଇନ ନିର୍ମାଣ ଏବଂ ଖନନ କରାଗଲା ତାହା ଯୋଗୁଁ ଶ୍ରୀମନ୍ଦିର ମଧ୍ୟ ବିପଦରେ ପଡ଼ିଲା। ତେବେ ପ୍ରକଳ୍ପର ଡିଜାଇନ୍କୁ ବାରମ୍ବାର ପରିବର୍ତ୍ତନ କରିବାର
ଭିତରୀ ରହସ୍ୟ କ'ଣ, ଯାହାକୁ ନେଇ ସୃଷ୍ଟି ହେଇଛି ଏବେ ବଡ଼ ପ୍ରଶ୍ନବାଚୀ। ତେବେ ପରିକ୍ରମା ମାର୍ଗ ପ୍ରକଳ୍ପର କ'ଣ ରହିବ ଚୂଡ଼ାନ୍ତ ରୂପରେଖ, ତାହାକୁ ସାରା ଦେଶବାସୀ ଅପେକ୍ଷା କରିଛନ୍ତି। ଦିଲ୍ଲୀରୁ ଗଗନ ବିଶ୍ୱାଳ, ପୁରୀରୁ ଆଲୋକ ଆଶୁତୋଷଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।